ଭାରତୀୟ ହକି ଦଳକୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଏସିଆ କପ୍ରେ ଦକ୍ଷିଣ କୋରିଆକୁ ଯେଭଳି ଭାବରେ 4-1ରେ ହରାଇଲା ଏବଂ ସିଧାସଳଖ ବିଶ୍ୱକପ୍ 2026 ନେଦରଲ୍ୟାଣ୍ଡ ଓ ବେଲଜିୟମରେ ହେବାକୁ ଯାଉଛି, ସେଥିପାଇଁ କ୍ୱାଲିଫାଏଡ୍ ହେଲା। ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଓଡ଼ିଶା ଭାରତୀୟ ହକି ଦଳକୁ ପୃଷ୍ଠପୋଷକ କରୁଛି ଏବଂ ଭାରତୀୟ ହକି ଦଳ କେଉଁଭଳି ଭାବରେ ବିଶ୍ୱ ପଟଳରେ ନାଁ କରିପାରିବ, ସେଥିପାଇଁ ଓଡ଼ିଶା ସରକାରଙ୍କର ଯଥେଷ୍ଟ ସାହାଯ୍ୟ, ସହଯୋଗ ଏବଂ ଶୁଭକାମନା ରହୁଛି। ଏହି ଅବସରରେ ଏ ଦମଦାର ବିଜୟ ଯେଉଁମାନଙ୍କ ପାଇଁ ହାସଲ ହେଇପାରିଛି, ଦିଲପ୍ରୀତ ହୁଅନ୍ତୁ, ସୁଖଜିତ ହୁଅନ୍ତୁ କି ଓଡ଼ିଆ ପୁଅ ଅମିତ ରୋହିଦାସ ହୁଅନ୍ତୁ, ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଫୋନ୍ ଯୋଗେ ଭାରତୀୟ ହକି ଦଳକୁ ଓଡ଼ିଶାବାସୀଙ୍କ ତରଫରୁ ମୁଁ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରିଛି। ନିଶ୍ଚିତ ଭାବରେ ଏ ବିଜୟ ଅଭିଯାନ ଆଗାମୀ ଦିନରେ ଜାରି ରହିବ ବୋଲି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ବହୁତ ବହୁତ ଶୁଭେଚ୍ଛା। ନମସ୍କାର, ନମସ୍କାର। ନମସ୍କାର ସାର୍, ନମସ୍କାର ସାର୍। ନମସ୍କାର। Thank you sir. ବହୁତ ସୁନ୍ଦର, ବହୁତ ଖୁସି ଲାଗିଲା ଯେ ତୁମେ ତା ଭିତରୁ ଗୋଲ କରିଛ। ଆଉ ପୁରା 2013ରେ ଯୋଉ ଟିମ୍ ଇଣ୍ଡିଆ ଯେମିତି ପ୍ରତିଶୋଧର ଏବେ ନେଲେ ଆମେ ଆଉ। ଆଜ୍ଞା। ଠିକ ଠିକ ଅଛି। ୱାର୍ଲଡ କପ୍ କ୍ୱାଲିଫାଇ ବି ହେଇଗଲୁ। ହଁ, ୱାର୍ଲଡ କପ୍ ଟୁର୍ଣ୍ଣାମେଣ୍ଟ ଥିଲା। ହଁ, 2026 ନେଦରଲ୍ୟାଣ୍ଡ ଆଉ ବେଲଜିୟମ। ହୁଁ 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 ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବି ବହୁତ ଶୁଭେଚ୍ଛା। ପୁରା ଓଡିଆ, 4.5 କୋଟି ଓଡିଆ ଲୋକଙ୍କ ତରଫରୁ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥଙ୍କୁ କାମନା ଯେ ଆମ ଟିମ୍ ପ୍ରତି ସବୁବେଳେ ତାଙ୍କର ଆଶୀର୍ବାଦ ରଖିଥାନ୍ତୁ। Thank you sir, thank you sir. ଠିକ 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 ଅଛି, ଠିକ ଅଛି, thank thank you, ଧନ୍ୟବାଦ ସାର୍। ହଁ। ଧନ୍ୟବାଦ ସାର୍।